ମାଟିରେ କାଳିଆ, ପବନେ କାଳିଆ, କାଳିଆ ପାଇଁ ସବୁଜିମା। 2018ରେ କୃଷି ଓ କୃଷକଙ୍କ ସାମୂହିକ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ଯୁଗାନ୍ତକାରୀ ଯୋଜନା କାଳିଆ। ଏହି ଯୋଜନା ଏବେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ଓ କୃଷି ଶ୍ରମିକଙ୍କ ପାଇଁ ବରଦାନ ପାଲଟିଛି। ଚାଷ କାମ ଆରମ୍ଭ କରିବା ବେଳେ ଚାଷୀ ଭାଇ ଭଉଣୀଙ୍କ ପାଇଁ କାଳିଆ ରାଶି ପାଲଟିଛି ମୂଳଧନ। କାଳିଆ ହେଉଛି ଦେଶର ସର୍ବପ୍ରଥମ ଚାଷୀ କଲ୍ୟାଣକାରୀ ଯୋଜନା, ଯେଉଁଥିରେ ଚାଷ ପାଇଁ ପ୍ରାଥମିକ ସହାୟତା ଯୋଗାଇ ଦିଆଯାଉଛି। ଆମ ସରକାରଙ୍କ ଏହି ବଳିଷ୍ଠ ଯୋଜନା ଏବେ ଜାତୀୟ ସ୍ତରରେ ରୋଲ୍ ମଡେଲ ପାଲଟିଛି। ଚାଷ ପାଇଁ ଜମି ପ୍ରସ୍ତୁତି, ବିହନ, ସାର ଓ କୀଟନାଶକ ଭଳି ସାମଗ୍ରୀର ପ୍ରାରମ୍ଭିକ ଖର୍ଚ୍ଚ ବହନ କରିବାରେ ଚାଷୀଙ୍କୁ ସହାୟକ ହେଉଛି କାଳିଆ ସହାୟତା ଟଙ୍କା। ସେହିଭଳି ଭୂମିହୀନ ଚାଷୀ ପରିବାରଙ୍କୁ ଛତୁ ଚାଷ, ମାଛ ଚାଷ, ମହୁ ଚାଷ, ଛେଳି ପାଳନ, କୁକୁଡ଼ା ପାଳନ, ବତକ ପାଳନ ଭଳି ଜୀବିକା ଅବଲମ୍ବନ ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। କାଳିଆ ଯୋଜନାରେ ଆମ ସରକାର ଚାଷୀଙ୍କୁ ପ୍ରୋତ୍ସାହନ ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚାଇ ଦେଉଛନ୍ତି। କାଳିଆ ଯୋଜନା ଆସିବା ପରେ ଓଡ଼ିଶାର ଚାଷୀମାନଙ୍କର ଋଣଭାର ପୂର୍ବ ବର୍ଷଗୁଡ଼ିକ ସହ ତୁଳନାତ୍ମକ ଭାବରେ କମିବାରେ ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ସମସ୍ତ ଜିଲ୍ଲାର 41 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାକୁ 2022-23 ଆର୍ଥିକ ବର୍ଷର ରବି ଋତୁ ପାଇଁ 869 କୋଟିରୁ ଅଧିକ ଟଙ୍କାର କାଳିଆ ସହାୟତା ରାଶି ସିଧାସଳଖ ପ୍ରଦାନ କରାଯାଉଅଛି। ଚାଷୀ ଭାଇମାନଙ୍କ ହିତରେ ଆମ ସରକାର, ରାଜ୍ୟରେ କୃଷିର ଅଭିବୃଦ୍ଧି ପାଇଁ ଆମ ସରକାର। କୃଷି କଲେ ଉନ୍ନତ, ସକଳ ଉନ୍ନତି।